ଫ୍ୟାନ୍ କରିଥିଲେ ଏକ ବଡ଼ ପ୍ରତିଜ୍ଞା। କୋହଲି 71ତମ ଶତକ କଲେ ସେ ବିବାହ କରିବେ। ନିଜ କଥା ରଖିଲେ ଫ୍ୟାନ୍, ବିରାଟ ବି ସେହି ଫ୍ୟାନ୍କୁ ଦେଲେ ବଡ଼ ଉପହାର। ରନ୍ ମେସିନ୍ ବିରାଟ କୋହଲି ଜବରଦସ୍ତ ବ୍ୟାଟର, ତାଙ୍କ ଫ୍ୟାନ୍ ଫଲୋଇଙ୍କ କଥା ତ ନ କହିବା ଭଲ। କିଏ ତାଙ୍କ ସହ ସେଲ୍ଫି ନେବାକୁ ପାଗଳ ତ କିଏ ଦେହସାରା କରିଛନ୍ତି ତାଙ୍କରି ଟାଟୁ। ଝିଅ ଫ୍ୟାନ୍ସ ତ ତାଙ୍କ ପାଇଁ ପୁରା କ୍ରେଜି। ଏମିତିରେ ତାଙ୍କର ଅଛନ୍ତି ଆଉ ଜଣେ ଜବରଦସ୍ତ ଫ୍ୟାନ୍, ଯିଏ ପଣ କରିଥିଲେ କୋହଲି 71ତମ ଶତକ କଲେ ହିଁ ସେ ବିବାହ କରିବେ, ଆଉ ସେ ସେମିତି ହିଁ କରିଥିଲେ। ଏହାସହ ଭାଗ୍ୟବଶତଃ ତାଙ୍କ ବିବାହ ଦିନ ବି କୋହଲି ତାଙ୍କୁ ଦେଇଛନ୍ତି ଏକ ବଡ଼ ଉପହାର। ଗୋଟେ ସମୟ ଥିଲା ଯେତେବେଳେ ବିରାଟକୁ 71ତମ ଶତକ କରିବାକୁ ବି ସଂଘର୍ଷ କରିବାକୁ ପଡ଼ୁଥିଲା। ସେତେବେଳେ ଅମନ ନାମକ ଜଣେ ପ୍ରଶଂସକ ତାଙ୍କର ଅନେକ ମ୍ୟାଚ୍ ସମୟରେ ଏକ ପୋଷ୍ଟର ଧରି ଖେଳ ଦେଖିବାକୁ ଯାଉଥିଲେ, ଯେଉଁଥିରେ ଲେଖାଥିଲା, ଯେପର୍ଯ୍ୟନ୍ତ ବିରାଟ ତାଙ୍କର 71ତମ ଶତକ କରିନାହାନ୍ତି ସେତେବେଳେ ଯାଏ ମୁଁ ବିବାହ କରିବି ନାହିଁ। 2022 ଏପ୍ରିଲ ମାସରେ ଏହି ଫଟୋ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହୋଇଥିଲା। ତାପରେ ହେଲା ଏମିତି କିଛି, ସମୟ ବଦଳିଲା, ପରିସ୍ଥିତି ବଦଳିଲା। କୋହଲି ସେପ୍ଟେମ୍ବର ମାସରେ ଆଫଗାନିସ୍ତାନ ବିପକ୍ଷ ଏସିଆ କପ୍ T20ରେ 71ତମ ଶତକ ହାସଲ କରିଥିଲେ। ତାପରେ ଅମନ ବିବାହ କରିଥିଲେ। ଏହାପରେ ଅମନ କରିଥିବା ଏକ ଟ୍ୱିଟ୍ ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ କହିଛନ୍ତି ଯେ କୋହଲି କିପରି ତାଙ୍କ ବିବାହରେ ତାଙ୍କୁ ଏକ ସୁନ୍ଦର ଉପହାର ଦେଇଛନ୍ତି। ପୋଷ୍ଟର ଧରିଥିବା ଯୁବକ ଜଣକ ହେଲେ ଅମନ ଅଗ୍ରୱାଲ। January 16ରେ 2ଟି ଫଟୋ ସେ ପୋଷ୍ଟ କରିଥିଲେ। ସେଥିରେ ଲେଖିଥିଲେ, ମୁଁ କେବଳ 71ତମ ଶତକ ମାଗିଥିଲି, କିନ୍ତୁ ବିରାଟ ମୋର ବିଶେଷ ଦିନରେ 74ତମ ଶତକ କରିଛନ୍ତି। ଅମନ ଲେଖିଛନ୍ତି ଯେ ସେ ବିବାହ କରିନେଇଛନ୍ତି। ଆଶ୍ଚର୍ଯ୍ୟଜନକ କଥା ହେଉଛି, 15 January 2023ରେ ଅମନ ବିବାହ କରିଛନ୍ତି, ଆଉ ସେହିଦିନ ବିରାଟ ମଧ୍ୟ 1 ଶତକ ହାସଲ କରିଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ଅମନଙ୍କ ବିବାହ ଦିନ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତୃତୀୟ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ବିରାଟ ଶ୍ରୀଲଙ୍କା ବିପକ୍ଷରେ 166 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ଅମନଙ୍କ ଟ୍ୱିଟ୍ ଏବେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହା ଏବେ 33,000ରୁ ଅଧିକ ଲାଇକ୍ ଏବଂ ଶହ ଶହ ପ୍ରତିକ୍ରିୟା ମିଳିଛି। କିଛି ୟୁଜର ତାଙ୍କୁ ତାଙ୍କ ବିବାହ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଆହୁରି ମଧ୍ୟ କିଛି ୟୁଜର କହିଛନ୍ତି ଯେ ଫ୍ୟାନ୍ ହୋ ତୋ ଏସା। ଏଥିସହିତ କେହି କେହି ଲେଖିଛନ୍ତି ଯେ କୋହଲିଙ୍କ ଠାରୁ ଆଗକୁ ଆହୁରି ଏମିତି ଶତକ ମାଗୁଥାଅ। ଏହି ବିଷୟରେ ଆପଣଙ୍କ ମତାମତ କ'ଣ, ଲେଖି ଜଣାଇବେ। ବ୍ୟୁରୋ ରିପୋର୍ଟ, ପ୍ରମୟ News7.com।